नमस्कार दर्शक बंधु मु सत्य दर्शक बंधु पूर्वर आम बाबा सहित करूँ एक स्वतंत्र साक्षात्कार जहाँ थी आपण मानक अनेक किसी प्रश्न मालिका संबंध में आमर तो गोटे मात्र रही प्रयास जहाँकि महापुरुषों द्वारा लिखा जाता मालिका आज को 600 वर्ष पूर्व महापुरुषों द्वारा जो माड़माड़ लिखा जाए मालिका से संबंध में कौन बार्ता दिए मालिका समाज को महापुरुष मैंने जहाँ किसी लिखी जाइंट मालिकार से सबुर बार्ता आम केवल ओडिशा लेवल नुहे समग्र देश में खाली देश स्तर भी नुहे समग्र विश्व स्तर में पहुँचवार गोटे छोटिया प्रयास जारी रखी सत्यभंज यूट्यूब चैनल तेज जारी रही बाबा सहित साक्षात्कार आम बर्तमान जो बसीचु यहाँ हूँ ओडिशार गुप्त वृंदावन ध्यानकृत पीठर पीठाधीश सबरप्रिय प्रेमसागर बाबा अर्खित दास महाराज अच्छा आम गहन में बाबा आप स्वागत करबा पूर्व तो आपण सहित आम जो विशेष साक्षात्कार होता अल्प किसी विषय बंची जाता तेज आरंभ करवा तो बाबा आम दर्शक बंधु मान रही सदा सर्वदा गोटे मुख्य प्रश्न से कहते कमेंट बक्स मध्यम आप अर्खित बाबा सहित भेटतु ये विषय चर्चा करूँ तेरे मालिका को नहीं किसी अंधविश्वास निश्चित मालिका सत्य मालिका भविष्यवाणी मिथ्या नुह किंतु अनुभव कले अनेक लोक मालिका को ठीक से ग्रहण कर पारी मालिका को गोटे अपव्यवहार कला भाई कर विकृति होती मालिका सत्य अच्छी कि ठीक से अनुभव उपलब्धि करमती के उदाहरण दे किए मैंने कौन भावे से अलग कथा मुझे धरतु आप युग सरीज कलीयुग सरीगला युग शेष हो बनिया हम बात्या हम भूमिकंप हम ए बहुत किसी घटव यह मालिकार वर्णित अच्छी कितु ता कौ स्तर हम कहीं हम कौपाई हम ताको ठीक से उपस्थापना करार लोक नहाँ जहाँ फिर गोटाए अनेक भविष्यवाणी शुणी दे गोटा कौन घटी देश में ताकू नहीं गोटे भविष्यवाणी को जोड़ दिजा धरतु पृथ्वी में कौट कौन गोटे घटिगला मालिकार यहाँ थी ना मालिका भविष्यवाणी पृथ्वी कौन कौट कथा अच्छी ठीक से उपलब्धि करूँ किंतु निर्दिष्ट समय गोटे बाणी कौन उठीगला जदि घटिगला मालिकार तेणु से कथा तेना मालिका को नहीं अंधविश्वास जो मैंने मालिका को विश्वास रखु किंतु मालिका को जो विक्षिप्त कराऊ प्रक्षिप्त कराऊ मालिका को जो नहीं चांचल्य सृष्टि कर कथा कहुची से गुड़ाक त्याग करते कि मालिका को शुणी मु बारंबार दर्शक बंधु को निवेदन करी मालिका शुणी कौनसी वक्ता कौनसी मालिका जी जो आलोचना करू शुणी भय कर प्रश्न उठूना बर सचेतन रुहतु मालिका को शुणी सारापर निज मनरे निज हृदय अनुभव करूँ आम दिव्य दृष्टा महापुरुष मैंने के सत्य थे बाणी के सत्य अच्छे जी जमी बुले बाले कौना कहीं सत्य गोटे किसी अच्छी तेणु मालिका को नहीं किसी चांचल्यकार बयान बेले बेले दिए जुड़ा पड़ी एवं किसी लोक शस्ता मालिका को शस्ता कर जे मु किसी मालिका कहीदे मालिकार परिचय गले मुझे जो वक्ता बोली मत जो लोक परिचय निजर परिचय सृष्टि कर एक घूर्ण भावना जे निजर गोटे लोकप्रियता हासिल करने गोटे महापुरुषों मालिका को दोही मिछ सत कही जोड़ी आड़ी कह महापुरुष लिखिं निश्चित से लोकर विनाश गति महापुरुषों वाक्य के विनाश ही नहीं बर आम विनाश हाँ आम जब मालिका को गढ़ मु कलिकी मु भगवान मु अच्युत मु पंचसखा कि मुमती वक्ता मुझे जाणी एक कह तुम जाच कह बास्तव जो ग्रंथुर कौ परिचय दिए कौ ग्रंथुर कौ जी जहाँ कह से कह जहाँ बाणी शुणब जहाँ भविष्य कथा कह से परिचय दौ कौ ग्रंथ केते पृष्ठा केते अध्याय कौच एवं कौ महापुरुषों रचना तादर भी अच्छी कौ महापुरुषों रचना ए महापुरुष जोड़ी दे कि महापुरुषों अच्छे से ग्रंथ देख लहापुरुष ग्रंथ जी प्रकाश होती धरतु अन्न मान पाखे कौन अच्छी न अच्छी अलग कथा एवं तालिका कले अनेक ग्रंथ 10,000 पर्यंत महापुरुष मान लेखा प्रकाश पाई अच्छी जानी हम से कौ ग्रंथुर कौन कहीं जदि आम सपोज गोटे एक्जामपल ना महापद्मकल्प टीका हाँ शिशु आनंद भी लिखिं हाँ शिशु आनंद लिखिं अच्युत भी लिखिं बलराम दास पांच जन लिखिं आप जहाँ कहे कौ महापुरुष लेखा ग्रंथर ना कौन कौ अध्याय कितने पृष्ठा ये सबुर जदि आपरणी अच्छी तेज आप सामना को आसतु कहतु आम शुणु दर्शक बंधु मैंने आपने भी पसंद करेंगे दर्शक बंधु मान को निवेदन करी आपण मानकर प्रश्न निश्चित किंतु असत्य आउ अन्याय
ବା ଛଳନା ବା କପଟତା ନେଇ ଏ ମାଳିକାକୁ ଆଲୋଚନା କେହି କରନ୍ତୁ ନାହିଁ ମୋର ନିବେଦନ। କାରଣ ଯଦି ମାଳିକା ଯେଉଁ ବହି ପୁସ୍ତକ ଗ୍ରନ୍ଥ ଆପଣମାନେ ପାଇଛନ୍ତି କିମ୍ବା ଆପଣ ପାଖରେ ଅଛି, ମୁଁ ତ ବାରମ୍ବାର ନିବେଦନ କରୁଛି ଆପଣ ଏଠି ଆଣନ୍ତୁ, ବସନ୍ତୁ, ତାର କେତେ ସତ୍ୟତା ଅଛି ଲେଖିବି। ଆଜ୍ଞା, ଗୁଡ଼ାଏ ପାଣ୍ଡୁଲିପିରେ ଗୁଡ଼ାଏ ଲେଖିଦେବି, ଗୁଡ଼ାଏ ପାଣ୍ଡୁଲିପି ଅଛି ମୁଁ କହିବି। ଆଜ୍ଞା, ମୁଁ ନିଜେ ଅନୁଭବ କରିଛି ଏମିତି ଅନେକ ଗୁଡ଼ିଏ ଓଡ଼ିଶାରେ ସାଧୁ ସନ୍ଥଙ୍କ ନାଁରେ ଇଏ ଅବତାରୀ ଅବତାର କହି ଗୁଡ଼ାଏ ଲେଖା ଲେଖା ବାହାରିଛି, କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧ୍ୟ ଗଲେଣି ସ୍ୱର୍ଗୀୟ ହେଇଗଲେଣି, କିନ୍ତୁ ଇଏ ଯାଉଛନ୍ତି। ଆଉ ପଞ୍ଚାୟତ ଅଛନ୍ତି କହନ୍ତି, ମୁଁ ଏବେ କେତେ ଜଣ ଭଲ ଭଲ ଲୋକ ମୁଁ ଡାକ୍ତର ଇଞ୍ଜିନିୟର ମାନେ ମୋତେ କହୁଥିଲେ ପରେ ଯେ ଆଉ ମାଳିକା ଯୁଗ ଗଲାଣି ବାହାରି, ଏବେ ଗୋଟେ ନୂଆ ଯୁଗ ହେଲାଣି। କହିଲେ କେଉଁଠୁ ନୂଆ ଯୁଗ ହେଲାଣି ନା, ବଟ୍ ଜନ୍ମ ହେଇଗଲେଣି ଠାକୁର, ଠାକୁର ଜନ୍ମ ହେଇକି ଖେଳା କଲେଣି, ଆପଣ ଜାଣିପାରୁନାହାନ୍ତି କଳ୍କି ପର ଜନ୍ମ ହେଇଗଲେଣି। ଏଭଳି ଏକ ଗୁଜବ ବା ମାନସିକତା ବା ମିଥ୍ୟାକୁ ଆମେ କେବେ ପ୍ରଶୟ ଦେଉନୁ। କଳିକି କି ନେଇ ଜମା ନିଜ ଦେହକୁ ଟାଣନ୍ତୁ ନାହିଁ, କଳଙ୍କ ନିଅନ୍ତୁ ନାହିଁ। କଳିକି ଏକ ମୁଁ ବାରମ୍ବାର ଚେତେଇ ଦେଉଛି, କଳିକି ସ୍ୱତନ୍ତ୍ର, କଳିକି ଅବତାର, ଭଗବାନ ସ୍ୱୟଂ ଅନ୍ତିମ ଅବତାର, ଶେଷ ଅବତାର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ। ତା ଭିତରେ ଅନ୍ୟାନ୍ୟ ଛୋଟ ବଡ଼ ଅବତାର ସନ୍ତୁ ସନ୍ତୁକୁ ନିଅନ୍ତୁ ନିଅନ୍ତୁ ନାହିଁ। ପୁଣି ମାଳିକାକୁ କେହି ବିକୃତି କରନ୍ତୁ ନାହିଁ। ପୃଥିବୀ ବେନିଫାଳ ହେଲେ ହିଁ ହେବ, ଏ ବାକ୍ୟ କେଉଁଥିରେ ଅଛି କହିବ? ପୃଥିବୀ ବେନିଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନଥା ରହିବ, ବୃକ୍ଷ ଲତା ବା ତରୁ ପର୍ବତ, ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାୟୀ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ, ଅମୃତ ଭକ୍ଷି ଯାଇପାରେ ପ୍ରାଣ ଅଚ୍ୟୁତ ବଚନ ମୁଁ ହୋଇଗଲେ। ଯେଉଁଭଳି ଏଡ଼େ ଦୃଢ଼, ଏଡ଼େ ସତର୍କ ବାଣୀ, ଏଡ଼େ ନିଷ୍ଠା ବାଣୀ ସେ ମହାପୁରୁଷଙ୍କ ନାଁରେ ବିକୃତି କଲେ, ଆପଣଙ୍କୁ ମୁଁ କହିବି ନାହିଁ ମୋ ଭାଷାରେ କ'ଣ ଯେ ପ୍ରତିଫଳିତ ହେବେ। ଯେ ଗୋଟା ବଂଶନାଶ ବେଳେ ଘୋଡ଼ା ମୁହା ପୁଅ ଜନ୍ମ, ନ ଜାଣିଛ ମାଳିକା ନ କୁହ, ଜାଣିଛ ତ କୁହ, ଜାଣିଛ ତ କେଉଁଥର ଅଛି କୁହ। ଏ ବଜାରରେ ମିଳୁଥିବା କିଛି ଚଟି ବହି ସଂଗ୍ରହ କରିଦେଇ ତାକୁ ପଢ଼ି ଦେଇକି ମାଳିକାରେ ଏହା ଅଛି କୁହ ନାହିଁ। ମାଳିକା କଥା କେତେ ସତ୍ୟ, ଯୁଗାନ୍ତ ଶେଷ କହୁଥିଲେ ସତ୍ୟ। ଆଉ ଆମର ଲେଖିଛନ୍ତି ମହାପୁରୁଷ, ଅରୁଣ ସ୍ତମ୍ଭରୁ ଅରୁଣ ଉଭେଇ ଯିବ, ଯୁଗ ଶେଷ ହେବ ଜାଣିବ। ଯେଉଁଦିନ ଯୁଗ ସରିବ ଅରୁଣ ସ୍ତମ୍ଭରେ ଅରୁଣ ଉଭେଇ ଯିବ। ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ କେବେ କାଳୁ ସ୍ତମ୍ଭ ତିଆରି ହେବ, ସେ କଥା 500 ବର୍ଷ ତଳେ ମହାପୁରୁଷ ଲେଖିଛନ୍ତି। ସେତେବେଳେ ଗୋଟେ ରଥ କେନ୍ଦ୍ରାପଡ଼ାରୁ ବାହାରିବ, ପଦ୍ମ ବର୍ଣ୍ଣ ନେମାଳ ଦେଇକି ସେ ରଥଯାତ୍ରା ହେବ, ସେ ରଥ ସମଗ୍ର ଓଡ଼ିଶାକୁ ବିଜୟ ହେବ। ଯିଏ କଳିକି ଭଗବାନ ହେବେ ତାଙ୍କ ହାତରେ ଯେଉଁ ଖଣ୍ଡା ଥିବ ସେ ଯୋଜନ ପର୍ଯ୍ୟନ୍ତ, ସେ ଖଣ୍ଡାର ସେ ଖଣ୍ଡାଟିର ଯୋଜନ ପର୍ଯ୍ୟନ୍ତ ବ୍ୟାପକ ହେବ। ସେ ଖଣ୍ଡାକୁ ଭଗବାନ ଶିବ ଅଗ୍ନିରୁ ଦେବେ କଳିକି ରୂପକୁ। କଳିକି ଯିଏ ହେବେ ତାଙ୍କ ମାତାଙ୍କ ନାମ ହେବ ଯଶୋବନ୍ତୀ, ପିତାଙ୍କ ନାମ ଥିବ ବିଷ୍ଣୁଦଶ ଶ୍ରମା, ଏବଂ ସିଏ ମା ଗର୍ଭରେ 12 ବର୍ଷ ରହିବେ, 12 ବର୍ଷ ପରେ ଜନ୍ମ ହେବେ। ସେ ପୁଣି ସେଠୁ ଆସିକି 1000 ବର୍ଷ ତପସ୍ୟା କରିବେ, ଖଣ୍ଡଗିରିକି ଯିବେ, ତାପରେ ମହେନ୍ଦ୍ରଗିରି ପର୍ବତକୁ ଯିବେ, ସେଠି ପଶୁରାମ ଅଛନ୍ତି, ସତ୍ୟମ ଚିରଞ୍ଜୀବୀ ପଶୁରାମ, ତାଙ୍କଠାରୁ ଯୁଦ୍ଧବିଜ୍ଞା ବିଶାରଦ ହେବେ। ସେତେବେଳେ ସମଗ୍ର ବିଶ୍ୱକୁ ସେ ଯେତେବେଳେ ଉଦ୍ଧାର କରିବା ପାଇଁ ଦେବେ, ସେତେବେଳେ ଭାରତ କ'ଣ, ବିଶ୍ୱ ଭାରତକୁ ମାନିବ। ଯେଉଁଟା କୁହାହେଇଛି ଯେ ପୃଥିବୀରେ ଭାରତ ଶ୍ରେଷ୍ଠ ଦେଶ ବା ଆଧ୍ୟାତ୍ମିକ ଦେଶ ବା ମହାନ ରୂପରେ ପ୍ରତିପାଦିତ ହେବ, ତାହା ଇଏ ଅବତାର। ଯାହା ଟିକେ ଆଗରୁ କହୁଥିଲେ ବଳଦେବ ବସିବେ ଆପଣଙ୍କର ଦିଲ୍ଲୀ ସିଂହାସନରେ, ଆମର ମହାପୁରୁଷ ଲେଖିଛନ୍ତି ବଳଦେବ ହେବେ ରାଜା, କାହ୍ନୁ ପରିଚାର ବସିବ ଶୁଦ୍ଧର ମାସବା, ଯାଜପୁର ଠାର ବୀଣା ଭାଇ ବା ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ବସ। ଆଜିକାଲି କେତେ ସୁଧର୍ମା ସଭା କରାଯାଉଛି, କିନ୍ତୁ ସୁଧର୍ମା ସଭା ଯେଉଁଠି ବସିବ ସନକ ଜନକ ଋଷି ମାର୍କଣ୍ଡ କୃପାଜଳ ଗାଗ୍ରବ ସ୍ୱୟମ୍ଭୁ ନାରଦ ବଶିଷ୍ଠ ବିଶ୍ୱାମିତ୍ର ହେମଦଗ୍ନି ପୋଲହ ପୋଲହ କସ୍ତୃ ଅଙ୍ଗିରାସ ଏମାନେ ଥିବେ, ନାରଦ ଆଦି ଋଷି ଥିବେ। ସେଠି ଇନ୍ଦ୍ରା ଆଦି ଦଶଦିଗପାଳ ଦେବତା ମୁନି ଋଷି ଦକ୍ଷ ରକ୍ଷ ଗନ୍ଧର୍ପ କିନ୍ନର ଚାରଣ ଥିବେ, ସ୍ୱର୍ଗମତ୍ୟ ପାତାଳ ଲୋକ ହେବେ ସୁଧର୍ମା ସଭାବେ। ଆଉ କଳିଯୁଗରେ ପ୍ରଭୁ ବଳ ବଳରାମ ହେବେ ରାଜା, ଏ ଯେଉଁ ଦୁର୍ଲଭ କଥା ସେ ଆସନ। ଆମେ ଯଦି ଯୋଡ଼ି ଗୋଟେ ନେତା ଜଣେ ଗୋଟେ ଦେଶପ୍ରେମୀ ଆମେ ଯୋଡ଼ି ଦେଉଛେ, ଇଏ ବୋଧେ ହେଇଥିବେ ନା। କଳ୍କି ଏକ ସ୍ୱତନ୍ତ୍ର, ଆଉ କଳ୍କି ଅବତାରରେ ନିଜେ ବଳଦେବ ରାଜା ହେବେ, ତାଙ୍କ ବଡ଼ ଭାଇ ସତ୍ୟ ତୃତୀୟା ଯୁଗାନୁକର୍ମରେ ବଳଦେବ ହେଇଛନ୍ତି ତାଙ୍କର କନିଷ୍ଠ ଭାଇ, ତୃତୀୟାରେ ଦ୍ୱାପରରେ ବଳରାମ ହେଇଗଲେ, ଏବଂ କଳିଯୁଗରେ ବଳଭଦ୍ର ହେଇ ବସିଛନ୍ତି। ଆଜ୍ଞା, ବଳଦେବକୁ ରାଜା କରି ବସେଇ ଜଗନ୍ନାଥ ତାଙ୍କ ଆଜ୍ଞା ପାଳନ କରିବେ, ଯାହାକୁ ହାରିଦାସ କହିଲେ କଳକୀ ରୂପକୁ ଧରିଲ ବହୁଳ କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମିଳେଛ ସଂହାରିବେ କରିବେ ସିଂହର ରଡ଼ି। ଜୟଦେବ କେଡ଼େ ଚମତ୍କାର କହିଲେ, ମିଳେଛ
ନିବହ ନିଧନେ ମେଳଛ ବୋଲନ୍ତି ଆପଣ ବୁଝିପାରିବେ ବନ୍ୟା ବାତ୍ୟା ଭୂମିକମ୍ପ ଯୁଦ୍ଧ ମେବି ଶିକାରେ ଯେ ମେଳଛ ବୃତ୍ତି ଭାବରେ ସନ୍ତ୍ରାସବାଦୀ ନକ୍ସଲପନ୍ଥୀ ଏବଂ ଯେଉଁ ଦେଶ ଚାହୁଁଛି ଅନ୍ୟ ଦେଶର ଜୀବନକୁ ଧନ ଜୀବନକୁ ନଷ୍ଟ କରିବାକୁ ମେଳଛ ସେଇମାନଙ୍କୁ କୁହାଯାଇପାରେ ମେଳଛ ନିବହ ନିଧନେ କରୟସି କରବାଳ ଦ୍ୱାଦଶ ଯୋଜନ ପୃଥିବୀ ଭୟଙ୍କର ହେବ ସେ କହିକି ସମଗ୍ର ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା କରିବେ ସମଗ୍ର ବିଶ୍ୱ ଯାହାକୁ ମାନିବ ସେଇଟା ଗୋଟେ ପ୍ରଭୁ ଆପଣ ଗୋଟେ ଦେହଧାରୀ ମଣିଷ ରକ୍ତ ମାଂସର ଶରୀର କ'ଣ କହିବ କିରି ପଡ଼ିଛ କି ପାଞ୍ଚ ଲୋକ କି ତୁମକୁ କେତେଜଣ ସାଧୁସନ୍ତ କିମ୍ବା କେତେଜଣ ଓଡ଼ିଶାର ଲୋକ ମାନିଗଲେ ଆଜ୍ଞା ଆମ ଭାରତବର୍ଷରେ ବହୁତ ପ୍ରଖ୍ୟାତ ଓଡ଼ିଶା ବିଖ୍ୟାତ ଭାରତ ବିଖ୍ୟାତ ପୃଥିବୀ ବିଖ୍ୟାତ ଲୋକ ବାବାଜୀମାନଙ୍କୁ ଅବସ୍ଥା କ'ଣ ହେଉଛି ଆପଣମାନେ ଦେଖୁଥିବେ ସ୍ୱୟଂ ଜଗନ୍ନାଥ ହିଁ ଭବିଷ୍ୟତ ମାଳିକାର ସ୍ରଷ୍ଟା ସ୍ୱୟଂ ଜଗନ୍ନାଥ ହିଁ ନୀଳାଞ୍ଚଳରୁ ରହି ନୀଳା କରୁଛନ୍ତି ବୌଦ୍ଧ ରୂପରେ ସିଏ ହେବେ କଳିକି ଅବତାର ତେଣୁ ମାଳିକା କେବେ ମିଥ୍ୟା ନୁହଁ ଅନେକ ପୁସ୍ତକରେ ଏତେ ମସିହା ଏତେ ଦିନ ଏ ଆଜ୍ଞା ଘଟିଯିବ ବୋଲି ଆଜ୍ଞା ଡେଟ୍ ଦିଆହେଇଛି ଯଦି ଚାହାନ୍ତି ମୁଁ ଆଉ ତାହା ଦେଖେଇବି ଦିଆହେଇଛି କିନ୍ତୁ ସେ ଡେଟ୍ କାମ ହେଇନି ମୁଁ ଆପଣଙ୍କୁ ଦେଖେଇଦେବି ସେଗୁଡ଼ା ସବୁ ସେ ଗ୍ରନ୍ଥ ଅଛି ପୁଣି ତାକୁ ଯେଉଁମାନେ ଗବେଷଣା କରିଛନ୍ତି ବା ଯେଉଁମାନେ ସମ୍ପାଦନା କରିଛନ୍ତି ସେମାନେ ବରିଷ୍ଠ ଜ୍ୟୋତିର୍ବିତି ବା ପ୍ରଫେସର ଲେକ୍ଚର ବା ପଣ୍ଡିତ ମଧ୍ୟ ଗୁଣଜ୍ଞ ଲୋକ କିନ୍ତୁ ତାକୁ ଆମେ ପଢ଼ିଲା ବେଳେ ମାଳିକା ମାଳିକା କଥା ଉପସ୍ଥାପନ ହେଇଛି ମାଳିକା ବାଣୀ ଠିକ୍ ଅଛି ଆଙ୍କ ଗବେଷଣା ଭୁଲ ଅଛି ତ ଆଜ୍ଞା ଏଇଭଳି କଥା ନିଶ୍ଚିତ ଆମେ ଆକୁ ଅସ୍ୱୀକାର କରୁଛୁ।